ଯେକୌଣସି ପାୱାରଫୁଲ ଲୋକଙ୍କ ନାଁରେ ଯେତେବେଳେ କୌଣସି ଥାନାରେ ଏତଲା ଯାଏ ପୋଲିସ ମଧ୍ୟ ସେ ଏତଲା ପଞ୍ଜୀକରଣ କରେ ନାହିଁ ଏବଂ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଆଗକୁ ମଧ୍ୟ ନିଏ ନାହିଁ, ଯାହାଦ୍ୱାରା କି ଯେଉଁମାନେ ଆବେଦନ କରି ଅଛନ୍ତି ବା ଯେଉଁମାନେ ଏତଲାକାରୀ ସେମାନେ ଶେଷରେ ଆସିକି କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେଉଛନ୍ତି। କୋର୍ଟରେ ପୋଲିସ ନିଷ୍କ୍ରିୟତା ନେଇକି ସେମାନେ ମାମଲା ରୁଜୁ କରିଛନ୍ତି ଏବଂ କାହିଁକି ପୋଲିସ ସେ ପାୱାରଫୁଲ ଲୋକମାନଙ୍କ ବିରୁଦ୍ଧରେ ଯେଉଁମାନଙ୍କ ନାଁରେ ଏତଲା ଦେଇଛନ୍ତି ପୋଲିସ ସେମାନଙ୍କ ନାଁରେ ମାମଲା ପଞ୍ଜୀକରଣ କରୁନାହିଁ ଏବଂ କୋର୍ଟରେ ଯେତେବେଳେ ସେମାନେ ଆସିକି ଆବେଦନ କରୁଛନ୍ତି ଯେଉଁମାନେ ଏତଲାକାରୀ ବା ଆବେଦନକାରୀ କୋର୍ଟରେ ମଧ୍ୟ ଶୁଣାଣି ହେଉଛି ଏବଂ କୋର୍ଟ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ନିର୍ଦ୍ଦେଶ ଦେଉଛନ୍ତି ସମ୍ପୃକ୍ତ ଜିଲ୍ଲାର ଏସ୍ପି ଏବଂ ସମ୍ପୃକ୍ତ ଥାନାର ଅଧିକାରୀ ଯେଉଁ ଥାନାରେ ସେମାନେ ଏତଲା ଦେଇଥିଲେ ସେ ଏତଲା କାହିଁକି ପଞ୍ଜୀକରଣ କରାଗଲା ନାହିଁ, ଯାହାକି ସୋମାଲିକା ଦାସଙ୍କ ମାମଲାରେ ମଧ୍ୟ ସେ ସମାନ ଘଟଣା ଘଟିଛି। କାହିଁକିନା ଘଟଣାଟି ହେଉଛି ମେ 13, 2022 ମସିହାରେ ଯେତେବେଳେ ସୋମାଲିକା ଜଗତସିଂହପୁର ଥାନାରେ ଯାଇଥିଲେ ଏତଲା ମଧ୍ୟ ଦେଇଥିଲେ ବିଧାୟକ ବା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ଯେ କାହିଁକି ସେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଲେ ଏବଂ ବିବାହ ମଧ୍ୟ କଲେ ନାହିଁ, ଯାହାଦ୍ୱାରା କି ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ମେ 13, 2022 ମସିହାରେ ସେ ଏତଲା ଦେଇଥିଲେ। ଏତଲା ପରେ ମଧ୍ୟ ପୋଲିସ ତାଙ୍କର ଏତଲାକୁ ପଞ୍ଜୀକରଣ କଲା ନାହିଁ ଏବଂ ସେଇ ମେ 13 ପରେ ପାଖାପାଖି ମାସେ ପରେ ଅର୍ଥାତ୍ ଜୁନ 19, 2022 ମସିହାରେ ବିଜୟ ଶଙ୍କର ଦାସ ଆପଣଙ୍କ ମନେ ଥିବ ସେ ନିଜେ ଆସିକି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ସେ ସୋମାଲିକାଙ୍କୁ ବିବାହ ମଧ୍ୟ କରିବେ ଏବଂ ଏଥିପାଇଁ ସେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ଭିଡ଼ିଓ ମଧ୍ୟ ଜୋରଦାର ମଧ୍ୟ ଭାଇରାଲ ମଧ୍ୟ ହୋଇଥିଲା ଏବଂ ସେ ନିଜେ ଆଡ଼ୁ ମଧ୍ୟ ଆସିକି ସ୍ୱୀକାର ମଧ୍ୟ କରିଥିଲେ ଯେ ସେ ସୋମାଲିକାଙ୍କୁ ମଧ୍ୟ ବିବାହ କରିବେ ଏବଂ ଜୁନ୍ଠୁ ପାଖାପାଖି ବର୍ତ୍ତମାନ ଯେ ଅର୍ଥାତ୍ 7 ମାସରୁ ଉର୍ଦ୍ଧ୍ୱ ମଧ୍ୟ ବିତିଗଣ ହେଲେ ଏପର୍ଯ୍ୟନ୍ତ ସେ କୌଣସି ମାତ୍ରାରେ ମଧ୍ୟ ବିବାହ କଲେ ନାହିଁ ଏବଂ କେବଳ ଏତିକି ନୁହେଁ, ଯେତେବେଳେ ପୋଲିସ କାହିଁକି ତାଙ୍କର ଏତଲାକୁ ମଧ୍ୟ ପଞ୍ଜୀକରଣ କଲା ନାହିଁ, ଯାହାଦ୍ୱାରା କି ସେ ସୋମାଲିକା ଦାସ ଆସିଥିଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଏକ ପୋଲିସ ନିଷ୍କ୍ରିୟତା ନେଇକି ଏକ ଆବେଦନ ମଧ୍ୟ କରିଥିଲେ ଏବଂ କୋର୍ଟରେ ଯେହେତୁ ଶୁଣାଣି ହୋଇଥିଲା ବିଚାରପତି ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ପରେ ସମ୍ପୃକ୍ତ ଏତଲାକୁ ପଞ୍ଜୀକରଣ କରିବା ପାଇଁ ସେ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହା ସହିତ ଯେଉଁ ସାନି ଏତଲା ମଧ୍ୟ ଏକ ସୋମାଲିକା ଦାସ ନିଜେ ମଧ୍ୟ ଲେଖିବେ ଏତଲା ଏବଂ ଲେଖିବା ପରେ ଜଗତସିଂହପୁର ଥାନାରେ ସେ ଏତଲା ମଧ୍ୟ ଦେବେ। ତା ସହିତ ଯେଉଁ ହାଇକୋର୍ଟଙ୍କର ଯେଉଁ ଅର୍ଡର କପି ରହିଛି ତାର ସାର୍ଟିଫାଏଡ୍ କପି ମଧ୍ୟ ସେ ଥାନାରେ ମଧ୍ୟ ନେଇକି ଦାଖଲ କରିବେ, ଯାହାଦ୍ୱାରା କି ପୋଲିସ ମଧ୍ୟ ବାଧ୍ୟ ହେବ ତାଙ୍କର ଏତଲାକୁ ପଞ୍ଜୀକରଣ କରିବା ପାଇଁ। ଯଦିଓ ପୋଲିସ ହାଇକୋର୍ଟଙ୍କ ନିର୍ଦ୍ଦେଶ ହେବା ସତ୍ତ୍ୱେ ମଧ୍ୟ ଯଦି ଏତଲା ପଞ୍ଜୀକରଣ ନ କରେ ତାହେଲେ ଆଗାମୀ ସମୟରେ ଅଦାଲତ ଅବମାନନା ମାମଲା ମଧ୍ୟ ପୋଲିସ ବିରୁଦ୍ଧରେ ମଧ୍ୟ ରୁଜୁ ହୋଇପାରେ।